एवरीवन, गुड मॉर्निंग टू ऑल। पिले आज आम क्रोमोसोमल डिजीज रो सेकेंड डिजीज जेनटा अच्छे से डिजीज के और डिसऑर्डर जेन अच्छे और सिंड्रोम जेनटा अच्छे सेटा के देखमा। देख लास्ट क्लास आम पढ़ी का डाउन सिंड्रोम ना, तो डाउन सिंड्रोम रे काना तार सिम्टम्स जे नॉन डिसजंक्शन किछि किछि सब किछि आम कवर करितला हला। आज आम पढ़मा सेकेंडटा सेटा होचे क्लिनफेंटर सिंड्रोम हला। तो देख इटा आम पढ़मा जेनटा सेकेंडटा होचे क्लिनफेंटर सिंड्रोम, मीन्स सिंड्रोम रो किछि अदर नेम्स नै न, सिंपली क्लिनफेंटर सिंड्रोम। बट जेनटा डाउन सिंड्रोम रो ना थिला 21 ट्राइजोमी किंबा मंगोलिज्म एंता किछि नै नै न हला। तो स्टार्ट करमा देख क्लिनफेंटर सिंड्रोम, तो ना कहूचे पिले हला, ता ना कहूचे क्लिनफेंटर मीन्स ओब्वियसली से साइंटिस्ट और मेनली डॉक्टर हला, गुटे गायनेकोलोजिस्ट डॉक्टर से फर्स्ट टाइम इटा डिस्कवर करथिले हला। तार संगे आउ केते नौटा डॉक्टर थिले पिले, मीन्स तार हिस्ट्री टिके जानिथ हला, समस्ते मिसी करी मीन्स क्लिनफेंटर सिंड्रोम टा बाहर करथिले। बट जे साइंटिस्ट और डॉक्टर जेन थिले क्लिनफेंटर, से फर्स्ट टाइम तांकर देथिले हला डिटेल अबाउट क्लिनफेंटर सिंड्रोम और कोई परमा एक्स्ट्रा एक्स क्रोमोजोम विषय रे, से डिजीज विषय रे से फर्स्ट टाइम देथिले आ तांको संगे एसोसिएट हेथिले बाकी डॉक्टर माने। लास्ट के इनाटा ही गला क्लिनफेंटर सिंड्रोम। तो कण ए क्लिनफेंटर सिंड्रोम आसो देखमा केनता हेसी कहा के हेसी आरो तार प्रोसेस और ओरिजिन ऑफ क्लिनफेंटर सिंड्रोम केनता हेटा देखमा पिले हला। तो देख क्लिनफेंटर सिंड्रोम इनु तार जेनेटिक मेकअपटा लिखाई सबु बेले जेनेटिक मेकअपटा सोर करब पिले जाना पड़ुछ तार जेनेटिक मेकअप जेनता मुई इनु लिखी देती डाउन सिंड्रोम रो जेनेटिक मेकअप दिस एंड दिस, मीन्स काना इथरे तुम्हें जानी पार्ब जेते भी न्यूमेरिकल क्वेश्चन हो वन मार्क टाइप ऑफ क्वेश्चन हो एंता टाइप नु इनु पढ़सी। यदि क्लिनफेक्टर सिंड्रोम पड़गला वन मार्क क्वेश्चन बोले इनु ही पढ़वा तार अर्थ आ किसी नैन अलग किसी हला, तार सिम्टम्स इटा इटा पछे ना पड़े इटा इम्पोर्टेंट हला। तो देखो एच एफ क्लिनफेक्टर फास्ट डेस्क्राइब दिस जेनेटिक डिसऑर्डर इन 1942, तो 1942 रे फर्स्ट टाइम से देथिले। दिस डिसऑर्डर इज कॉज्ड इन मेल बाय द प्रेजेंस ऑफ एन एक्स्ट्रा एक्स क्रोमोजोम, सो दैट द टोटल क्रोमोजोम सेटअप विल बी 44 ऑटोजोम प्लस एक्स एक्स वाई, तो टोटल जो काउंट करदेमा 47 हला। तो इनु कहूँ ये जेनेटिक डिसऑर्डरटा मेनली कहा के होचे, मेनली होचे तुम्हार काना मेल के होचे, तो इनु फीमेल के ना हुए पिले, मीन्स ये जेनेटिक डिसऑर्डर ओनली मेल के होचे तार अर्थात क्या है जे आम जेनेटिक मेकअप रे गुटे वाई क्रोमोजोम टे दी छु देख, तो वाई क्रोमोजोम यहाँ सेक्स डिटर्मिनेसन रे सोर कर मेल केस रे, ह्यूमन केस रे कण होता जदि एक्स एक्स प्रेजेंट थी तो फीमेल हवा, जदि एक्स वाई प्रेजेंट थी बोले कण हाँ मेल हवा है कि ना, कि इन गोटे देखमा ये डिजीजटा कण कहे द प्रेजेन्स ऑफ ए एक्स्ट्रा एक् क्रोमोजोम, तो इन गोटे देख गोटे एक्स क्रोमोजोम टे एक्स्ट्रा हीचे, इनु भी देख से सेम सेमटा बताइए एक्स क्रोमोजोम टे एक्स्ट्रा हीचे हला। तो इनु कही परमा हला गुटे एक्स क्रोमोजोम, एक्स क्रोमोजोम कण गुटे सेक्स क्रोमोजोम, तो हेटा भी गुटे एक्स्ट्रा हो गला बेले एटा कैन डिजीज हबा क्लिनफेंटर सिंड्रोम, जेनता कि लास्ट क्लास रे आमे देखी थी ना इनु भी क्रोमोजोम नंबर 47 आपिले गुटे क्रोमोजोम एक्स्ट्रा हो जाइए, बट केन होइचे ऑटोजोम रे हिचे पिले आइ कि ना, हेतिले ऑटोजोम रे 45 लिखि दिछे किंतु केते रहबार कथा 44, सब बेले कंपेयर करी करी पढ़ुतबो बोली डाउन टर्नर क्लिनफेक्टर तीनटा की कंपेयर करी करी पढ़ले इजी ही हेसी। तो इनु जेन ऑटोजोमल डिसऑर्डर थिला एटा केनु थिला पेयर 21 ना, हेतिले एटा के ट्राइजोमी ओ क्रोमोजोम 21 बोली कहा जाउतला, का हला जे ई क्रोमोजोम टा ऑटोजोम रो 21th क्रोमोजोम रे देखाउतला, तो 21 क्रोमोजोम हेले डाउन सिंड्रोम, बट सेक्स क्रोमोजोम जदि हला इनु ऑटोजोम नॉर्मल अछि कि एबनॉर्मल अछि, 44 ऑटोजोम बेले नॉर्मल अछि किंतु इनु काण एबनॉर्मल अछि तार सेक्स क्रोमोजोम टा एबनॉर्मल अछि, मींस गुटे क्रोमोजोम बढ़ी जाइ छै पिले 46 रहबार कथा 23 पेयर रहबार कथा, बट इनु काण हिचे गुटे एक्स क्रोमोजोम टे एक्स्ट्रा हि जाइ छै। तो जेन एक्स्ट्रा एक्स क्रोमोजोम हला, तो क्वेश्चन जदि पढ़वा एक्स्ट्रा एक्स क्रोमोजोम लीड्स टू व्हिच क्रोमोजोमल डिसऑर्डर बेले क्लिनफेंटर सिंड्रोम
କିଛି ଡାଉଟ୍ ନାଇଁ ହେବାର କଥା। ଇ ଡିଜର୍ଡରଟା ମେନଲି କାହାକି ହେସି, ତ ୱାଇ କ୍ରୋମୋଜୋମ ଏକ୍ସ କ୍ରୋମୋଜୋମ ହେଲେ ତାର ସେକ୍ସ ଡିଟରମାଇନ୍ କର୍ମା ବେଲେ ଏଇଟା କାଣା ହଉଛି ମେଲ୍ ହେ, ତ ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ ହେଲା ବେଲେ ଓନ୍ଲି ମେଲ୍ କେ ହେସି ପିଲେ ହେଲା। ଯେନ୍ତା ଇନୁ ମୁଇଁ କହିପାରମି ଏଇଟା ଅଟୋଜୋମରେ ହଉଛେ ବେଲେ ବହୁତ ଚାନ୍ସେସ୍ ହେ ମେଲ୍ ଆଣ୍ଡ ଫିମେଲ୍ କେ ହେବାର ଲାଗି, ହେଥିଲେ ତା ଯୁଡ଼େ ଜେନୋଟାଇପ୍ ଲେଖଲି ଅର୍ କହିପାରମି ଯୁଡ଼େ ତାର ଜେନେଟିକ୍ ମେକଅପ୍ ଲେଖା ହେଇଛେ ହେଲା। 45AA ପ୍ଲସ୍ XS ଫର୍ ଫିମେଲ୍, 45AA ଫର୍ XY ଫର୍ ମେଲ୍, କିନ୍ତୁ ଇଟା XY ଖାଲି ଲେଖିଦେଲି ମିନ୍ସ ଇଟା ଓନ୍ଲି ମେଲ୍ରେ ଦେଖାଯାଏସି ହେଲା। ଦେନ୍ କହିଲା କାଣା, ସଚ୍ ମେଲ୍ ଆର୍ ଷ୍ଟେରାଇଲ୍ ଡ୍ୟୁ ଟୁ ହେଭିଙ୍ଗ ଅଣ୍ଡର ଅଣ୍ଡର ଡେଭଲପ୍ ଟେଷ୍ଟିସ୍ ହେଲା, TSTS ହେଲା ପିଲେ। ତ କାଣା କହୁଛେ ଇନୁ ଯେନ୍ ଡିଜିଜ୍ ଅର୍ ସିଣ୍ଡ୍ରୋମ୍ ଅର୍ କହିପାର୍ମା କ୍ଲିନ୍ଫେଙ୍କଟନ୍ ସିଣ୍ଡ୍ରୋମ୍ଟା ମେଲ୍ କେସ୍ରେ ଦେଖାଯାଉଛେ, ତ ମେଲ୍ଟା କାଣା ଥିସନ୍ ଷ୍ଟେରାଇଲ୍ ଥିସନ୍ ପିଲେ, ମିନ୍ସ ଇନଫର୍ଟାଇଲ୍ ଥିସନ୍ ତାର ଅର୍ଥା। ତ କାଣା ହେଇଯାଇସି ତାଙ୍କ ଟେଷ୍ଟିସ୍ଟା କାଣା ଡେଭଲପ୍ ହେଇ ନାଇପାରେ ହେଲା, ତାର ଆମେ ସିମ୍ପଟମ୍ସ ଦେଖିଲେ ତାଙ୍କୁ ମୁଇଁ ବତେଇଦେମି, ବହୁତଟେ ସିମ୍ପଟମ୍ସ ଅଛେ ପିଲେ ହେଲା, ତାର ସିମ୍ପଟମ୍ସ ଦେଖିକରି ମୁଇଁ ବତେଇଦେମି। ତ ଏହାନେ ଯଦି ବୁଝ୍ମା ହେଲା ଇ କ୍ରୋମୋଜୋମଟା ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ ବେଲେ ମୁଇଁ ତାଙ୍କୁ ବତେଇଦେମି ତାର ସ୍କେମେଟିକ୍ ଡାଇଗ୍ରାମ ବତେଇକରି କେନୁ ଥିବା, ଇ ଡାଇଗ୍ରାମ ଆମେ କାଟିଦେମା ସୋର୍ କର ପିଲେ। ତ ଇନୁ ଦେଖ ଇଟା ଟୋଟାଲ ଅଟୋଜୋମ ଅଛେ, କାଉଣ୍ଟ କଲା 22, ଆମର ଅଟୋଜୋମ ସେମ୍ 22 ପିଆର ଅଟୋଜୋମ, 1 ପିଆର ସେକ୍ସ କ୍ରୋମୋଜୋମ, ତ ଏଇଟା 22 ତ ଅଟୋଜୋମ, ଇନୁ କମା ଦେଇଛେ ମିନ୍ସ ବୁଝଉଛେ ଏତିକିଟା ଯେନ୍ ତମର ଅଛେ ଅଟୋଜୋମ, କିନ୍ତୁ ଲାଷ୍ଟ ପିଆରଟା ତମର ସେକ୍ସ କ୍ରୋମୋଜୋମ ଆଏ କି ନାଇଁ। ତ ସପୋଜ ଏଇଟା ଗୋଟେ ମେଲ୍ ହେ, ଏଇଟା ଗୋଟେ କାଣା ହେ ମେଲ୍ ହେ, ତ ମେଲ୍ ଥିଲେ କାଣା ହେବା, ଗୋଟେ ଏକ୍ସ କ୍ରୋମୋଜୋମ ଗୋଟେ ୱାଇ କ୍ରୋମୋଜୋମ ହେ, ତ ଏଇଟା କେନୁ ହେସି ପିଲେ, ଏଇଟା ହେଉଛେ 46 ନମ୍ବର ଅଫ୍ କ୍ରୋମୋଜୋମ ଆଏ କି ନାଇଁ, କେତେ ଅଛି ଏଇଟା 46 ଅଛେ। ବଟ୍ ଇନୁ ଯଦି ଗୋଟେ କ୍ରୋମୋଜୋମଟେ ଆଇଯିବା, ମିନ୍ସ ଗୋଟେ କେନ୍ କ୍ରୋମୋଜୋମ ଆଉଛେ, ଗୋଟେ ଏକ୍ସ କ୍ରୋମୋଜୋମ ଆଉଛେ, ହେଟା ବି ଧ୍ୟାନ ଦେବ ହେଲା, ୱାଇ କ୍ରୋମୋଜୋମ ବି ଆଇବାର ଚାନ୍ସ ଥିସି, କିନ୍ତୁ ହେଟା ବି କ୍ଲିନ୍ ଫ୍ୟାକ୍ଟର କୁହାଯାଇସି ହେଲା। କିନ୍ତୁ ମେନ୍ଲି କମନ୍ ଆମେ ଯେନ୍ଟା ପଢ଼ୁଛୁ ପିଲେ, କନଫ୍ୟୁଜ୍ ନାଇଁ ହେବ ହେଲା, ତ ମେନ୍ଲି ଆମେ ଯେନ୍ଟା ପଢ଼ୁଛୁ କିମ୍ବା ତମର 12th ଅଛେ ଆର୍ ବହୁତ କମନ୍ ବି ହେ, ସେଟା ହେଉଛେ ଏକ୍ସ ଏକ୍ସ ୱାଇ ଅର୍ କହିପାର୍ମା କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମ, ଦେଟ୍ ମିନ୍ସ କହିପାର୍ମା ଗୋଟେ କ୍ରୋମୋଜୋମଟେ ଇନୁ ଏଗେନ୍ ପେୟାରିଂ ହେଲା। ତ ଇନୁ ତମେ କହିପାର୍ବ କିନି ଟ୍ରାଇଜୋମି ଇନ୍ ସେକ୍ସ କ୍ରୋମୋଜୋମ, ଓବିଅସ୍ଲି ହେନୁ ଯେନ୍ତା ଟ୍ରାଇଜୋମି ଇନ୍ ଓଟୋଜୋମ କୁହାଯାଇଥିଲା, ଇନୁ ବି ତମେ ଟ୍ରାଇଜୋମି ଇନ୍ ସେକ୍ସ କ୍ରୋମୋଜୋମ କହିପାର, କିନ୍ତୁ ନାଁଟା ମେନ୍ସନ୍ ନାଇଁ କରାଯାଏ, ନର୍ମାଲି ତାକେ କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମ କୁହାଯାଏସି। ତ ଦେଖ ଇତାକେ ଆମେ କହିପାର୍ମା କାଣା, ଇଆଡ଼େ ବତଉଛେ କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମ ବୁଝିଲ ନା। ଦେଖ 21ରେ ଥିଲା, 21 ଟ୍ରାଇଜୋମି ଓ ଡାଉନ୍ ସିଣ୍ଡ୍ରୋମ ହେଇଥିଲା, ଇନୁ କାଣା ହଉଛେ କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମ ହଉଛେ, ଏବେ ନର୍ମାଲ ଜାଣିପାରୁଛ ନା, ରେଡ୍ କଲର୍ରେ ଦେଇକରି ବତଉଛେ। ତ ଇନୁ ଦୁହି କେସ୍ରେ ନମ୍ବର ଅଫ୍ କ୍ରୋମୋଜୋମ କାଣ ହେଇଯାଉଛେ, ବଢ଼ିଯାଉଛେ, ତ ଦୁହି କେସ୍ରେ ଯଦି ବଢ଼ିଗଲା ନମ୍ବର ଅଫ୍ କ୍ରୋମୋଜୋମ କେତେ ହେବା, 47 ହେବା ଦୁଇ କେସ୍ରେ, ଡାଉନ୍ ସିଣ୍ଡ୍ରୋମରେ ବି 47 ହେଲା ଆର୍ ତମର କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମରେ ବି 47 ହେଲା। ଇହାନେ ଦେଖମା ଇ ଯେନ୍ କ୍ରୋମୋଜୋମଟେ ଏକ୍ସଟ୍ରା ଆଇଲା କେନ୍ ଆଡ଼ୁ ଆଇଲା ହେଲା, ତାର ମିନ୍ସ କହିପାର୍ମା ଇ ଯେନ୍ ଏକ୍ସ କ୍ରୋମୋଜୋମ କେନ୍ ପ୍ରୋସେସ୍ ତାର ଓରିଜିନ୍ କେନ୍ତା ହେଲା କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମର। ତ ଆଗେ ପଢ଼ୁ ଦେଖ ପିଲେ, ହଁ ତ ଦେଖ ଓରିଜିନ୍ ଅଫ୍ କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମ ହେଲା, ତ ଦେଖ କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମ ଇଜ୍ ଦ ମୋଷ୍ଟ ପ୍ରିଭେଲେଣ୍ଟ କ୍ରୋମୋଜୋମ ଏବନର୍ମାଲିଟିଜ୍ ଆଣ୍ଡ ଜେନେଟିକ୍ କଜ୍ ଅଫ୍ ଏଜୋସ୍ପର୍ମିଆ ଇନ୍ ମେଲ୍ ହେଲା। ତ ମେନ୍ଲି ନର୍ମାଲି ଫିଜିଓଲୋଜିକାଲି ହେଲା ଯଦି ଦେଖମା କ୍ଲିନ୍ଫେଙ୍କଟର ସିଣ୍ଡ୍ରୋମ କାହାକେ ହେସି, ମେଲ୍ ମେଲ୍ ଯେନ୍ ମେଲ୍ଟା ଏବନର୍ମାଲ ଥିବା, ମିନ୍ସ ଏଜୋସ୍ପର୍ମିଆ ମେଲ୍ମାନଙ୍କର କେସ୍ରେ ହେସି। ତ ଇନୁ କହିଲା ଫିମେଲ୍ଟା ନର୍ମାଲ ଅଛେ, କିନ୍ତୁ ମେଲ୍ଟା କାଣା ଏଜୋସ୍ପର୍ମିଆ, ଏଜୋସ୍ପର୍ମିଆ ବେଲେ କାଣା, ଜୁସ୍ ପର୍ମିଆ ବେଲେ ପ୍ରଡକ୍ସନ୍ ଅଫ୍ ସ୍ପର୍ମ ଇନ୍ ନର୍ମାଲ ୱେ ହେଲା, ଜୁସ୍ ପର୍ମିଆ ବେଲେ ପ୍ରଡକ୍ସନ୍ ଅଫ୍ ନମ୍ବର ଅଫ୍ ସ୍ପର୍ମ ଇନ୍ ନର୍ମାଲ ମେଲ୍, ବଟ୍ ଏଟେ ଲାଗିଗଲା ବେଲେ କାଣା ଆବସେନ୍ସ ଅଫ୍ ସ୍ପର୍ମ, ବୁଝିପାରୁଛ କି ନାଇଁ, ତ ଇନୁ ଆବସେନ୍ସ କହି ନା ପାରୁ, ତା ନମ୍ବରଟା କମି ଆସି ପୁରି, ଆବସେନ୍ସ ଅର୍ ନେଗ୍ଲିଜିବୁଲ, ବୁଝିପାରୁଛ ନା, ମିନ୍ସ ଯେନ୍ ମେଲ୍ଟେ ତାଙ୍କ ଟେଷ୍ଟିସ୍ରେ ସ୍ପର୍ମର କାଉଣ୍ଟଟା ବହୁତ କମ୍ ଥିବା, ସୋର୍ କର ଆମେ ପଢ଼ିଥିଲା ବି ଏଜୁସ୍ ପର୍ମିଆ ଡିଜିଜ୍ରେ ଯେନ୍ ହେଇଯାଇସି
ନମ୍ବର ଅଫ୍ କାଉଣ୍ଟ ଅଫ୍ ସ୍ପର୍ମ କମିଗଲେ ବି ଆମର ଫର୍ଟିଲାଇସନ୍ ଚାନ୍ସ କମିଯାଏସି ମୁଁ କହିଥିଲି କି ନାଇଁ, ତ ହେନ୍ତା ଯଦି ଫର୍ଟିଲାଇସନ୍ ହେଇଯାଉଛି ଏଜୁସ୍ପର୍ମିଆ ମେଲ୍ ମାନଙ୍କର, ତ ହେମାଙ୍କର କେସ୍ରେ କ୍ଲିନଫେଣ୍ଟର ସିଣ୍ଡ୍ରୋମ୍ ଦେଖବାର୍କେ ମିଲ୍ସି ହେଲା। ତ ଯଦି କହିପାର୍ମା ଇଜିଲି ଆର୍ ଟିକେ ଯଦି ଡିପ୍ଲି ଯିମା ଅର୍ ଜେନେଟିକ୍ ଅର୍ ସେଲ୍ ଡିଭିଜନ୍ ଥ୍ରୁରେ ଯିମା କାଣା ହେବା ଇ ପଏଣ୍ଟ ନୁ ବତେଇଛି। ସେଟା କାଣା କହିଛି ଦେଖ, ଡ୍ୟୁ ଟୁ ନନ୍ ଡିସଜଙ୍କସନ୍ ଡ୍ୟୁରିଂ ପେଟର୍ନାଲ ଗେମେଟୋଜେନେସିସ୍ ଅର୍ ଡ୍ୟୁରିଂ ଦ ପୋଷ୍ଟ ଜାଗୋଟିକ୍ ଡିଭିଜନ୍ କଜ୍ କ୍ଲିନଫେଣ୍ଟର ସିଣ୍ଡ୍ରୋମ୍ ହେଲା। ତ ଇନୁ କାଣା କହିଲା, ଡ୍ୟୁ ଟୁ ନନ୍ ଡିସଜଙ୍କସନ୍ ଡ୍ୟୁରିଂ ପେଟର୍ନାଲ ଗେମେଟୋଜେନେସିସ୍, ତ ନନ୍ ଡିସଜଙ୍କସନ୍ ମୁଇଁ ପ୍ରୋସେସ୍ଟେ ବତେଇଥିଲି। ନନ୍ ଡିସଜଙ୍କସନ୍ ବେଲେ କାଣା, ନନ୍ ସେପାରେସନ୍ ପିଲେ ସେଲ୍ ଡିଭିଜନ୍ରେ ଯେତେବେଲେ ତମର ମେଟାଫେଜ୍ରେ ତ ତମର ଇକ୍ୱେଟୋରିଆଲ ଲାଇନ୍ କେ ଆସି ହେଲା ତମର ସେଲ୍ ଡିଭିଜନ୍ ସୋର୍ କର, ବଟ୍ ଏନାଫେଜ୍ରେ ଯେତେବେଲେ ସେପାରେଟ୍ ହେବା ଯୁଡ଼େ କ୍ରୋମୋଜୋମ୍ ପେୟାର ପୁରା ସେପାରେଟ୍ ହେବା, ହେନୁ ଗୋଟେ କ୍ରୋମୋଜୋମ୍ ସେପାରେଟ୍ ନାଇଁ କରି ଗୋଟେ ସାଇଡ୍କେ ପୁଲ୍ କରିଦେବା, ଯେନ୍ତାକି ତମର ପୁରା ଇ କେସ୍ରେ ହେଇଥିଲା। ବଟ୍ ଇଟା ଓଟୋଜୋମ୍ରେ ହେଇଥିଲା, ଇ ଡାଇଗ୍ରାମ ତମେ ସେକ୍ସ କ୍ରୋମୋଜୋମ୍ ଦେଇକରି ଯଦି ବୁଝାବ ବେଲେ ବି ସେମ୍ ହେବା। ତ ନନ୍ ଡିସଜଙ୍କସନ୍ ହଉଛେ କାହାର କେସ୍ରେ ହେଉଛି, ଏନୁ ପେଟର୍ନାଲ କେସ୍ରେ ହେଉଛେ, ମିନ୍ସ ମେଲ୍ କେସ୍ରେ ନନ୍ ଡିସଜଙ୍କସନ୍ ହେସି। ମିନ୍ସ ଗୋଟେ କ୍ରୋମୋଜୋମ୍ଟେ ଜ୍ଞାନୀ ଯଦି ମୁଇଁ ବୁଝାମି, ନନ୍ ଡିସଜଙ୍କସନ୍ ଇନ୍ ପେଟର୍ନାଲ ଇନ୍ ସେକ୍ସ କ୍ରୋମୋଜୋମ୍କେ ବୁଝାବାର ଅଛେ ମୋତେ ସପୋଜ। ତ ଦେଖ ନର୍ମାଲ କେସ୍ରେ କ୍ରୋମୋଜୋମ୍ଟା ସପୋଜ ପେୟାରିଂ ହେଇକରି ଅଛେ ହେଲା, ତ ଇଟା ନର୍ମାଲ କେସ୍ରେ ସେପାରେଟ୍ ହେବା ହେଲା ଗୋଟେ ଇଆଡ଼େ ଗୋଟେ ଇଆଡ଼େ। ବଟ୍ ଗୋଟେ କେସ୍ରେ କାଣା ହେବା, ସପୋଜ ଏନ୍ତା କଣ୍ଡିସନ୍ ହେବା ହେଲା, ତ ଯଦି ଦେଖମା ଇନୁ କ୍ରୋମୋଜୋମ୍ ଦୁଇଟା ସେପାରେଟ୍ ନର୍ମାଲ ୱେରେ ହେଲା, ବଟ୍ ଇନୁ ଯେନ୍ କ୍ରୋମୋଜୋମ୍ଟା ଗୋଟେ ଇ ସାଇଡ୍ ଆଉ ଗୋଟେ ଇ ସାଇଡ୍ ହେବାର କଥା, ଇ ଦୁଇ କ୍ରୋମୋଜୋମ୍ଟା ୱାନ୍ ସାଇଡେଡ଼୍ ହେଇଗଲା। ମିନ୍ସ ଇନୁ ଗୋଟେ କ୍ରୋମୋଜୋମ୍ ଆବସେଣ୍ଟ ହେଇଗଲା, ଇଟା କେନ୍ ଫେଜ୍ରେ ହେଉଛେ, ଏନାଫେଜ୍ରେ ହେଉଛେ ଆକି ନା, ଏନାଫେଜ୍ରେ ତମ ସେଲ୍ ଡିଭିଜନ୍ରେ ସେପାରେସନ୍ ହେସି ପିଲେ, ମେଟାଫେଜ୍ରେ ଇକ୍ୱିଟୋରିଆଲ ଲାଇନ୍ରେ ଥିସି ସୋର୍ କର ହେଲା। ହେଥିର୍ଲାଗି ତମକୁ ମୁଇଁ ସବୁବେଳେ କହିସି ତମର ମିଓସିସ୍ ମାଇଟୋସିସ୍ ହେଲେ ଫାର୍ଷ୍ଟ ଇୟର୍ର ସୋର୍ କହିତ ବହୁତ ଇମ୍ପୋର୍ଟାଣ୍ଟ ହେ, ସେକେଣ୍ଡ ଇୟର୍ରେ ବି କାମ ଦେବା ଆଗକେ ବି କାମ ଦେବା। ଯଦି ମିଓସିସ୍ ମାଇଟୋସିସ୍ ନାଇଁ ଜାଣିଛ କାମ ନାଇଁ ଦିଏ, ମେନ୍ଲି ମିଓସିସ୍ ସୋର୍ କର, କାହିଁ ଯଦି ତମର ଫାର୍ଷ୍ଟ ଚାପ୍ଟର ହେଲା ତମର ହ୍ୟୁମେନ୍ ରିପ୍ରଡ଼କ୍ସନ୍ ହଉ ତମର ପ୍ଲାଣ୍ଟ କେସ୍ରେ ବି ହେଲା, ବୁଝିପାରୁଛ କି ନାଇଁ, ହେଥିର୍ଲାଗି ବାକିଟା ତମର ଭୁଲି ଯାଅ ପଛେ, ମିଓସିସ୍ ମାଇଟୋସିସ୍ ଆର୍ ହୋର୍ମୋନ୍ ମାନଙ୍କର ହେଲା ଜାଣିଥ, ଜୁଲୋଜିନୁ ବହୁତ କାମ ଦେବା ଆଗକେ। ତ ଇନୁ ହେଇଟା ଗୋଟେ କ୍ରୋମୋଜୋମ୍ ପେୟାର ଆଗକେ ହେଇଗଲା ବୋଲେ ସପୋଜ ଇନୁ କ୍ରୋମୋଜୋମ୍ ହିସାବରେ ଯଦି ବୁଝମା ହେଲା, ଏକ୍ସ ଏକ୍ସ ହେଲା ଏନ୍ତା ଥିବା, ତ କ୍ରୋମୋଜୋମ୍ ସେପାରେଟ୍ ହେଲେ ଇନୁ 23 ଇନୁ 23 ହେବା ବୋଲେ ଏଇଟା ଏକ୍ସ ଏକ୍ସ କ୍ରୋମୋଜୋମ୍। ସପୋଜ ଇନୁ ଗୋଟେ ଏକ୍ସ କ୍ରୋମୋଜୋମ୍ ଗୋଟେ ୱାଇ କ୍ରୋମୋଜୋମ୍ ଅଛେ, ତ କାଣା ହେଉଛେ ଇନୁ 23 ହେବାର କଥା, ବଟ୍ ଇ ଏକ୍ସ ୱାଇ କ୍ରୋମୋଜୋମ୍ ପେୟାର ହେଇକରି ଇଆଡ଼େ ପଲିଯିବା ବୋଲେ କେତେ କ୍ରୋମୋଜୋମ୍ ହେବା, 24, ଇନୁ କେତେ ହେଇଯିବା, 22 କି ନା, ଇନୁ ଜିରୋ ରହିଯିବା ନା, ନର୍ମାଲ ଓଟୋଜୋମ୍ ଥିବା ବଟ୍ ତମର ଗୋଟେ ଏକ୍ସ କ୍ରୋମୋଜୋମ୍ଟେ କିମ୍ବା ସେକ୍ସ କ୍ରୋମୋଜୋମ୍ଟେ ପଲେଇଗଲା। ତ ମେନ୍ଲି ୱାଇ କ୍ରୋମୋଜୋମ୍ ଯଦି ଯାଉଛି I24 ବାଲା ଏଇଟା ତମର କାଣା ସ୍ପର୍ମ ହେ କି ନା, ଇ 24 ବାଲା ତମର ସ୍ପର୍ମ ହେ, ତ ଇତାର ଯଦି ମୁଇଁ ଜେନେଟିକ୍ ମେକଅପ୍ କର୍ମି ଓଟୋଜୋମ୍ 22 ଓଟୋଜୋମ୍ ଥିବା ବଟ୍ ଏକ୍ସ ୱାଇ କ୍ରୋମୋଜୋମ୍ ଥିବା, ଇନୁ କେତେ ରହିବାର କଥା, ନର୍ମାଲ ସ୍ପର୍ମରେ 22 ଓଟୋଜୋମ୍ ପ୍ଲସ୍ ଏକ୍ସ ରହିବାର କଥା ଓ 22 ଓଟୋଜୋମ୍ ପ୍ଲସ୍ ୱାଇ ରହିବାର କଥା ଆଇଦର, ବଟ୍ ଇନୁ କାଣା ହେଉଛି ଦୁଇଟା ରହିଯାଉଛି ବୋଲେ 24 ହେଇଅଛି। ତ ଇ ସ୍ପର୍ମଟା ଯଦି ଗୋଟେ ନର୍ମାଲ ଓଭମ୍କେ ଫର୍ଟିଲାଇଜ୍ କର୍ବା, ନର୍ମାଲ ଓଭମ୍ କେତେ ଥିବା, 22 ଓଟୋଜୋମ୍ ପ୍ଲସ୍ ଏକ୍ସ ହି ଥିସି ତାନୁ, କାହିଁଲେ ଯେ ଏଇଟା ଫିମେଲ୍ ହେ ଓଭମ୍ ହେ ଓନ୍ଲି ଏକ୍ସ କ୍ରୋମୋଜୋମ୍ ଥିବା, ତ ଏଇଟା ଯଦି ଫର୍ଟିଲାଇଜ୍ କର୍ବା ତାପରେ ଯେନ୍ଟା ବାହାରିବା 44 ଓଟୋଜୋମ୍ ପ୍ଲସ୍ ଇଆଡ଼େ ଗୋଟେ ଏକ୍ସ ଇଆଡ଼େ ଗୋଟେ ଏକ୍ସ ଇଆଡ଼େ ଗୋଟେ ୱାଇ ଇଜ୍ ଇକ୍ୱାଲ୍ ଟୁ 47, ଏଇଟା କ୍ଲିନଫେଣ୍ଟର ସିଣ୍ଡ୍ରୋମ୍ ଦେବା ପିଲେ, ବୁଝିପାରିଲ ନା। ତ ଇନୁ ଏବନର୍ମାଲିଟିସ୍ ପେଟର୍ନାଲ ସ୍ପର୍ମରେ ଅଛେ, ଓଭମ୍ରେ ବି ସେମ୍ କଣ୍ଡିସନ୍ ହେବା ପିଲେ, ମିନ୍ସ ଓଭମ୍ରେ ବି ତମର ଏବନର୍ମାଲିଟିସ୍ ଦେବା। କାଣା ହେବା, ଯଦି ଓଭମ୍ର ସେଲ୍ ଡିଭିଜନ୍ରେ ସେଲ୍ ଡିଭାଇଡ୍ ନାଇଁ କଲା, ମୁଇଁ ହେଟା ମେନ୍ସନ୍ ନାଇଁ କରି ତମର ବୁକ୍ରେ ବି ଦେଇଛି, ମିନ୍ସ କାଣା ହେସି, ଏବନର୍ମାଲ ଇନ୍ ଓଭମ୍ ହେଲା, ଏବନର୍ମାଲ ଏକ୍ ଅର୍ ଓଭମ୍, ତ କାଣା ହେବା ସେ ଓଭମ୍ଟା ସପୋଜ 22 ଓଟୋଜୋମ୍ ପ୍ଲସ୍ ଏକ୍ସ ଏକ୍ସ ରଖିଲା
ट्वेंटी टू ऑटोजोम जदि एक्सेस रहला किंतु आम स्पर्मटा नॉर्मल अच्छे स्पर्मटा कण अच्छे ट्वेंटी टू ऑटोजोम प्लस एक्स ने वाई हेला इटा गोटे जानी थो पिले जेन क्रोमोजोम एक्स नहीं थोड़ा से फर्टिलाइज कले हेटा नहीं पारे एक्स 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 ना एक्स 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 हेटा नहीं पारे कि गोटे स्पर्मटे नॉर्मल ऑटोजोम बट वाई क्रोमोजोम नहीं थोड़ा कहीं जीटा मेल रे हूँ ना खाली ये क्लीन फैक्टर सिंड्रोम कहाँ नहीं हूँ मेल रे तो जिते बेले इटा फर्टिलाइज करवा बोले कण है ट्वेंटी टू ऑटोजोम प्लस एक्स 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 एंड वाई तो इटा भी 47 है तो इटा भी क्लीन फैक्टर सिंड्रोम तो ये डिजीजा मेनली जदि देखमा इन पेटर्नाल गेमेटो बोले स्पर्म रो डैमेज के बताला ए तो इटा मेटर्नाल रे भी हेसी तो मुझे इनु मेंशन ना करी बट लिखी दौचे इनु लिखी दौचे सेम एच एबनॉर्मल एबनॉर्मल एक हला एबनॉर्मल एक विथ एक्स एक्स क्रोमोजोम क्रोमोजोम यूनाइटेड और यूनाइट यूनाइट टू यूनाइट विथ नॉर्मल स्पर्म हला तो इटा जस्ट बताइए दुही केस रे हबा बोली करी बट प्रोसेसटा सेम है पिले हेटा जानी तो नॉन डिसजंक्शन हला इ डिजीज जेन हबा इ डिजीजटा नॉन डिसजंक्शन लगी होचे इ डिजीजटा देखो दुही केस रे आला नॉन डिसजंक्शन बोले माइंड के सेटअप करबो गुटे क्रोमोजोम पेयर ना हुए 23 23 जेते भी पेयर ह्यूमन केस रे 23 एंता पेयर ना हुए गुटे 24 हो गले गुटे 22 एंता हेबा बुझी पारु छ ना नेक्स्ट कहला इटा देखो एनाफेच लैक ऑफ वाई क्रोमोजोम एनाफेच लैक बोले कण हेटा लैक बोले एबसेंट पिली तो गुटे देखो एनाफेच रे कण होचे हमर गुटे क्रोमोजोम 24 ही जाऊचा गुटे क्रोमोजोम रे पेयरिंग ना हबा जीरो है तो दैट इज द एनाफेज लैक तो इटा केन केन फेज रे होचे मियोसिस रो एनाफेज रे होचे तो एति लई ताके एनाफेज लैक बोली भी कोआ जाय हला ऑफ वाई क्रोमोजोम तो मेनली वाई क्रोमोजोम मींस इटा मेल रे देखा जायसी बोली कोआ जाउचे पिले हां तापरे देखमा हमें साइन एंड सिम्पटम्स ऑफ क्लिनफेक्टर सिंड्रोम तो इतार साइन सिम्पटम्स देखी दऊं हला तो साइन सिम्पटम्स के मेनली तीनटा स्टेजेस रे डिवाइड कराई छी देखो बेबीज मीन्स एट द बर्थ अप टू एज ऑफ 5 इयर्स एंता भाव इटा बॉय बॉय मीन्स मीन्स ग्रोइंग एज मीन्स 6 इयर टू तुम टीन एजेस जदि देखमा 19 तक धरी दियो मेन मीन्स 20 टू 30 तक धरी दियो तो ई केस रे काना काना चेंजेस होचे तो फास्ट जदि देखमा बेबीज कंडीशन रे तांकर सिम्पटम्स साइंस बेले काना वीक मसल हला स्लो डेवलपमेंट तांको डेवलपमेंट भी स्लो हेबा डिले इन स्पीकिंग जान भी कहुतिबे सेटा डिले हेबा मींस काना आमर जनता छुआटा किछि कथा कहबाटा एंड किछि भी लैंग्वेज मा बा किछि भी कहबाटा लागि जाय 6 मास बरसे एंता तापरे 3-4 मास रे किछि किछि वर्ड माने कहबार स्टार्ट करसि सेंटेंस माने कहि जानले टिके टिके एरर होतिसे आइ कि ने 5 बरस हला मींस 1 क्लास टक स्टैंडर्ड मींस से कहि पारुचे लेखि पारुचे तार अर्थात नॉर्मल केस रे बट से केस रे डिले इन स्पीकिंग बले योर डिले हि जेसे पिले हला मींस ताके टिके 6 बरस 7 बरस एंता लगबा तार अर्थात तापरे क्वाइट पर्सनालिटी मींस साय टाइपनेस और साय बले कना एकला रहबाटा छुआ बेलु मींस जेंदा छुआ बेले छुआटे सब बेले रोडुतबा ताके जेते बेले पेन हबा किंबा किसी भर नहीं लगे कांदि पकाबा आए कि ना एंता बिहेवियर नॉर्मल थी छुआ मांग बट इटा कण क्वाइट सब चुप रहा छुआ बेलु बुझुच कि ना मीन्स बेबी स्टेज नु से चुप रहा क्वाइट पर्सनालिटी नेक्स्ट कहला प्रॉब्लम एट बर्थ सच एज टेस्टिकल दैट हैव नॉट डिसेंट आउट स्क्रोटम हला तो गुटे डिजीज कण कहचे बार्थ टाइम रे एट द टाइम ऑफ बर्थ बोले कण बार्थ टाइम रे देखा जाए टेस्टिकल टा एस्क्रिट और डिसेंट आउट द स्क्रोटम बोले टेस्टिकल टा स्क्रोटम के बाहर ही नहीं था भितरे रही जैसी इंग्वेनल कनाल सोर्ट करो गुटे डिजीज थिला हला
ସେ ଡିଜିଜ୍ ନାଁ ସୋରକର କ୍ରିପ୍ଟୋ କୋରିଡିଜମ୍ ଗୋଟେ ବତା ହେଇଥିଲା କି ନାଇଁ, କ୍ରିପ୍ଟୋ କୋରିଡିଜମ୍ ବୋଲିକରି ସୋରକର ଫାର୍ଷ୍ଟ ଚାପ୍ଟରରେ ବତା ହେଇଥିଲା, ଯାହା ଟେଷ୍ଟିକିଲଟା ଯଦି ବାର୍ଥ ଟାଇମ୍ରେ କାଣା ତମର ସ୍କ୍ରୋଟମ୍ ଭିତର କେ ନାଇଁ ହେଲା ଆରୁ ସେ ଏବନର୍ମାଲ ଏବଡୋମିନାଲ କେଭିଟି ଭିତରେ ରହିଗଲା, ତ ତାହାକେ ସେ ଡିଜିଜ୍ କୁହାଯାଏସି। ତ ସେମ୍ ସେ ଡିଜିଜ୍ଟା ଦେଖାଯିବା ଏଟ୍ ଦ ଟାଇମ୍ ଅଫ୍ ବାର୍ଥ, ମିନ୍ସ ପେନିସ୍ଟା ଏକ୍ସଟେଣ୍ଡ ଆଉଟ୍ ହେଇଥିବା କିନ୍ତୁ ଟେଷ୍ଟିକିଲଟା ନାଇଁ ଥାଏ, ସ୍କ୍ରୋଟମ୍ଟା ପ୍ରେଜେଣ୍ଟ ଥିବା ବଟ୍ ୱିଥାଉଟ୍ ଅର୍ ଆବସେନ୍ସ ଅଫ୍ ଟେଷ୍ଟିକିଲ ହେଲା। ନେକ୍ସଟ ତାପରେ କହିଛି ଦେଖ, ବଏଜ୍ ଆଣ୍ଡ ଟିନେଜେସ୍, ବଏଜ୍ ଆର୍ ଟିନେଜେସ୍ କେସ୍ରେ କାଣା ଦେଖ୍ବାର୍କେ ମିଳୁଛି। ତ ଦେଖ ଟଲର୍ ଦେନ୍ ଏଭରେଜ୍ ହାଇଟ୍, ତ ଇନୁ ଦେଖମା ହାଇଟ୍ଟା ଟିକେ ଗ୍ରୋ କରୁଛି ହେଲା, ହେଲା ଟଲର୍ ତାର ଅର୍ଥାତ୍ ଏନ୍ତା ନାଇଁ କି ଡ୍ୱାର୍ଫ ଅଛି, ଯେନ୍ତାକି ଆମର ଇତାର ସିମ୍ପଟମ୍ସରେ ଦେଖିଥିଲା ଡ୍ୱାର୍ଫିଜମ୍ ଟିକେ ଦେଖାଯାଉଛି, ଏନ୍ତା ନାଇଁ କି ପୁରା ପୁରା ଡ୍ୱାର୍ଫିଜମ୍ ଟିକେ ମେଥାଏ, ଡ୍ୱାର୍ଫିଜମ୍ ହାଇଟ୍ ଟିକେ ସର୍ଟ ଅଛି, ବଟ୍ ଇନୁ କାଣା ଅଛି ଟଲର୍ ହାଇଟ୍। ନେକ୍ସଟ କହିଲା କାଣା, ଲାର୍ଜର ଲେଗ୍ସ ବ୍ରୋଡର ହିପ୍ସ କମ୍ପେୟାର ୱିଥ୍ ଦ ଅଦର ବଏଜ୍, ତ ତାଙ୍କର ଲେଗ୍ସଟା ଲାର୍ଜର ଥିବା ଏଜ୍ କମ୍ପେୟାର ଟୁ ବଏଜ୍, ଆଣ୍ଡ ବ୍ରୋଡର ହିପ୍ସ, ହିପ୍ସଟା ବ୍ରୋଡ୍ ଥିବା, ବ୍ରୋଡ୍ ବେଲେ ବୁଝୁଛେ ନା ବ୍ରୋଡର ବେଲେ ଚଉଡ଼ା ଥିବା। ଆମର ମେନ୍ଲି ବଏଜ୍ ମାନଙ୍କର ଷ୍ଟ୍ରକ୍ଚର କେନ୍ତା ଥିସି, ଆମର ଚେଷ୍ଟଟା ବଡ୍ ଥିସି, ପିଲେ ମୁଇଁ ଯଦି ଡାଇଗ୍ରାମ କାଟମି ହ୍ୟୁମେନ୍ ମାନଙ୍କର ଚେଷ୍ଟଟା ବଡ୍ ଥିସି ହେଲା, ଆଉ ତମର ହିପ୍ସ, ଇଟା କି ହିପ୍ସ କହସନ୍ ଯେନ୍ ଅଟା କହୁଛନ୍ ଯେନ୍ ମେନ୍ଲି ହେଲା, ହିପ୍ସଟା ଛୋଟ ଥିସି, ବଟ୍ ଫିମେଲ ମାନଙ୍କର କାଣା ଥିସି ଚେଷ୍ଟଟା ଅପୋଜିଟ୍ ଥିସି, ଚେଷ୍ଟଟା ନେରୋ ଥିସି, ନେରୋ ମିନ୍ସ ନର୍ମାଲ ଥିସି, ବଟ୍ ହିପ୍ସଟା ବଡ୍ ଥିସି, ଇଟା ଫିମେଲ ମାନଙ୍କର ହେଲା, ହିପ୍ସଟା ତାଙ୍କର ବଡ୍ ଥିସି, କାଁ ହେଲା ଯେ ଯେତେବେଳେ ପ୍ରେଗନେନ୍ସି ହେସି ତମର ଡେଭଲପମେଣ୍ଟ ଫିଟସ୍ର ହେଲା ସବୁ କିଛି ହିପ୍ସ ଉପରେ ଡିପେଣ୍ଡ କରସି। ଏହାନେ 9 ମାସ ତ ଗୋଟେ ମଦର୍ଟେ ବେବିଟେ କେରି କରୁଛେ, ତାର ହିପ୍ସଟା ଯଦି ଷ୍ଟ୍ରଙ୍ଗ ନାଇଁ ହେବା, ବ୍ରୋଡର୍ ନାଇଁ ହେବା, ସେ କେନ୍ତା କରି କର୍ବା, ବୁଝୁଛ କି ନା? ହେଥିଲି ତାଙ୍କର ହିପ୍ସଟା ବ୍ରୋଡର୍ ଥିସି, ବଟ୍ ଇନ୍ କେସ୍ ଅଫ୍ କହିପାର୍ମା କ୍ଲିନ୍ଫେଙ୍କ୍ଟର ସିଣ୍ଡ୍ରୋମ୍, ଇମାନଙ୍କର ବି ହିପ୍ସଟା ବଡ୍ ଥିସି। କାଁ ହେଲେ ଯେ ଏନ୍ତା ସିଣ୍ଡ୍ରୋମ୍ ଦେଖାଯାଉଛେ ପିଲେ, ଡ୍ୟୁ ଟୁ ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ୍, ସୋର୍ କର ଏକ୍ସ କ୍ରୋମୋଜୋମ୍ କହିଛି, ସବୁବେଳେ ମାଇଣ୍ଡ କରିବ ଇନୁ ଏକ୍ସ କ୍ରୋମୋଜୋମ୍ କହିଛି, ତ ଏକ୍ସ କ୍ରୋମୋଜୋମ୍ରେ କାଣ ହେସି, ଓବିୟସ୍ଲି ଯଦି ଆଇଛି ଇତାର ଜେନୋଟାଇପ୍ଟା ୱାଏ, ଓବିୟସ୍ଲି ଏହାନେ କହ ତ ଇ ଯେନ୍ ସେକ୍ସ କ୍ରୋମୋଜୋମ୍ରେ ଏକ୍ସ ଆର୍ ୱାଏ ଦୁହି ଭିତରୁ ଡୋମିନେଣ୍ଟ କିଏ ହେବା ପିଲେ କହ ତ, ଡୋମିନେଣ୍ଟ ବେଲେ କିଏ ନିଜକୁ ତାନୁ ବଡ଼ ଭାବବା, ଓବିୟସ୍ଲି ଏକ୍ସ କହିବା, କାହିଁ ଯେ ତାନୁ ଯୁଡ଼େ ଏକ୍ସ କ୍ରୋମୋଜୋମ୍ ଅଛେ, ତ ଏକ୍ସ ବେଲେ ଫିମେଲ୍କେ ବୁଝାସି ଯୁଡ଼େ ଏକ୍ସ ବେଲେ, ତ ଫିମେଲ୍ର ଯେନ୍ କ୍ୟାରେକ୍ଟର ମାନେ ଅଛେ ହେଲା, ସେ କ୍ୟାରେକ୍ଟରଟା ଇନୁ ଏକ୍ସପ୍ରେସ୍ଡ ହେବ ବୋଲେ ବୁଝିପାର, ଜାଣ ମୁଁ କହିବାର ଲାଗି ଚାହୁଁଛେ, ଫିମେଲ୍ର କ୍ୟାରେକ୍ଟର ମାନେ ମେଲ୍ ମେଲ୍ର କ୍ୟାରେକ୍ଟର ସୋ କରବାଗେ ହେଲା, ୱାଇ କ୍ରୋମୋଜୋମ୍ ବେଲେ ଯେନ୍ତା ଟେଷ୍ଟିକିଲ ପେନିସ୍ ଅଛେ ମେଲ୍ ହେଇଗଲା, ବଟ୍ ୱାଇ ଏକ୍ସ କ୍ରୋମୋଜୋମ୍ ଏକ୍ସଟ୍ରା ହେଇଯାଇଛେ ବେଲେ ଫିମେଲ୍ର ବି କିଛି କ୍ୟାରେକ୍ଟର ଜହ କିଛି କ୍ୟାରେକ୍ଟର ଇନୁ ଏକ୍ସପ୍ରେସ୍ଡ କରବା, ଇ ଡିଜିଜ୍ର ସିମ୍ପଟମ୍ସ ଇଟା ବୁଝିପାରୁଛ ନା, ତ ହେଇଟା ଫିମେଲ୍ର କ୍ୟାରେକ୍ଟର ମାନେ ଖାଲି ଆମେ ଦେଖମା ତାର ଅର୍ଥାତ୍ ହେଲା। ନେକ୍ସଟ କାଣ କହିଛି, ଡିଲେ ଅର୍ ଇନକମ୍ପ୍ଲିଟ୍ ପ୍ୟୁବର୍ଟି, ତ ଇ ଯେନ୍ ମେଲ୍ ଅଛି ଇଟା ମେଲ୍ରୁ ଦେଖାଯାଏସି, ତ ଇ ଯେନ୍ ମେଲ୍ ତାର ପ୍ୟୁବର୍ଟି ହେବା, ପ୍ୟୁବର୍ଟି ଇତା କାଣା ହେବା, ଇତାର ବି ସେ ସ୍ପର୍ମ ପ୍ରଡକ୍ସନ୍, ନମ୍ବର ଅଫ୍ କାଉଣ୍ଟର ସ୍ପର୍ମ ପ୍ରଡକ୍ସନ୍ ଇନ୍ ଟିନେଜେସ୍, ତାପରେ ଆମେ ପିଲାର ପ୍ୟୁବର୍ଟି କେନ୍ତା ଦେଖମା, ଯେନ୍ତା ଫେସିଆଲ ହେୟାର ହେବାରଟା, ଭଏସ୍ ଚେଞ୍ଜ ହେବାର, ଫେସର ହାଇ ପିଚ୍ ଭଏସ୍ ହେବାରଟା, ବୁଝିପାରୁଛ କି ନାଇଁ, ତ ହେନ୍ତା ସେ ଜିନିଷଟା ମାନେ ତମର କହିପାର୍ମା ଦେଖା ହେଟା କମିଯିବା ତାର ଅର୍ଥ, ତ ଇନୁ ଇନକମ୍ପ୍ଲିଟ୍ ଅର୍ ଡିଲେ ବୋଲି ବତଉଛେ। ଆଫ୍ଟର ପ୍ୟୁବର୍ଟି, ପ୍ୟୁବର୍ଟି ପରେ ପରେ ଲେସ୍ ମସଲ ଆଣ୍ଡ ଲେସ୍ ଫେସିଆଲ ଆଣ୍ଡ ବଡି ହେୟାର, ତ କାଣା କହୁଛି ତାଙ୍କର ମସଲଟା ଲେସ୍ ହେବା, ଯେନ୍ତା ଫିମେଲ୍ ମସଲ ଯେନ୍ତା ଆମର ଯେନ୍ ବାଇସେପ୍ ଟ୍ରାଇସେପ୍ କହୁଛୁ, ମିନ୍ସ ଇତାର କେସ୍ରେ ଏଇଟା ଦେଖା ନାଇଁ ଯେ ମସଲ ଗ୍ରୋଥଟା କମ୍ ହେବା, ତାପରେ ଫେସିଆଲ ଆଣ୍ଡ ବଡି ହେୟାର, ଆମର ଯେନ୍ତା ଚେଷ୍ଟରେ ହେୟାର ଥିସି, ବଡିର ସବୁ ଜାଗାନୁ ହେୟାର ଥିସି, ତାର ସାଙ୍ଗେ ସାଙ୍ଗେ ଫେସ୍ରେ ହେୟାର ଥିସି, ଯେନ୍ଟାକି ମଶ୍ଚରାଇଜ ଆଣ୍ଡ ବିୟର୍ଡ କହୁଛ, ଦାଢ଼ି ମେଚା ଯେନ୍ କହୁଛ, ଇତାର କେସ୍ରେ କାଣା ହେବା, ତାର ନମ୍ବରଟା ବହୁତ କମ୍ ହେବା, ଲେସ୍ ଫେସିଆଲ ଆଣ୍ଡ ବଡି ହେୟାର କମ୍ପେୟାର ୱିଥ୍ ଅଦର ଟିନ୍ସ, ବୁଝିପାରୁଛ ନା, ତାରଟା କମ୍ ହେବା। ନେକ୍ସଟ ସ୍ମଲ ପେନିସ୍ ଆଣ୍ଡ ସ୍ମଲ ଟେଷ୍ଟିକିଲ, ଓବିୟସ୍ଲି ନର୍ମାଲ ମେଲ୍ ଅପେକ୍ଷା ତାର ପେନିସ୍ ଆର୍ ଟେଷ୍ଟିକିଲ ସ୍ମଲ ରହିବା। ନେକ୍ସଟ କାଣ କହିଛି, ଏନଲାର୍ଜ ବ୍ରେଷ୍ଟ ଟିସୁ ଗାଇନେକୋମେଷ୍ଟିଆ ଫିମେଲାଇନ୍ ପିଚ୍ ଭଏସ୍, ଇଟା ଇମ୍ପୋର୍ଟାଣ୍ଟ ହେ, ଇଟା ଇମ୍ପୋର୍ଟାଣ୍ଟ ପିଲେ ହେଲା, କାହିଁ ଗଲା ଇଟା, ଇ ଜିନିଷଟା ଜାନ କାଣା ହେଇଯେ, କହିଛେ ଏନଲାର୍ଜ ବ୍ରେଷ୍ଟ ଟିସୁ ଗାଇନେକୋମେଷ୍ଟିଆ ଫିମେଲାଇନ୍ ପିଚ୍ ଭଏସ୍,
ଇନୁ ଗୋଟେ ନାଁଟେ ଦେଲା ଗାଇନେକୋମେଷ୍ଟିଆ, ବେଲେ କାଣା ଇଟା କିନି ମେନଲି ହ୍ୟୁମେନ ମାନଙ୍କର କେସରେ କିଛି ଡିଜିଜ୍ଟେ ଦେଖାଯାଉଛେ, ଲାଇକ୍ କ୍ଲିନଫେଙ୍କଟର ସିଣ୍ଡ୍ରୋମ ଯେନ୍ତା ହେଲା, ତ ମେନଲି ଇଟା ଦେଖାଯାଏସି ଗାଇନେକୋମେଷ୍ଟିଓ ଫୋରା କୁହାଯାଏସି, ତାର ନାଁ ଗୋଟେ ଅଛି ଗାଇନେକୋମେଷ୍ଟିଓ ଫୋରା, ପ୍ଲାଣ୍ଟ ମାନଙ୍କର କେସରେ ବି ଦେଖାଯାଏସି, ଆଉ ତମର କହିପାରମା ଭର୍ଟିବ୍ରେଟ ଏଣ୍ଡ ଇନଭର୍ଟିବ୍ରେଟ ମାନଙ୍କର କେସରେ ବି ଦେଖାଯାଏସି ହେଲା, ଇନସେକ୍ଟ ମାନଙ୍କର ଭିତରୁ ଇନଭର୍ଟିବ୍ରେଟ ଆର୍ ଭର୍ଟିବ୍ରେଟ ମାନଙ୍କର କେସରେ, ଫିସେସ ଏଣ୍ଡ ସମ୍ ରେପ୍ଟାଇଲ୍ସ ଏଣ୍ଡ ଏମ୍ଫିବିଏନ୍ସ ଏମାନଙ୍କର ଦେଖାଯାଏ, କାଣେ ଗାଇନେକୋମେଷ୍ଟିଆ ବେଲେ କାଣା ଗାଇନେ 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 ୱାର୍ଡ଼ଟା କାଣା ଗାଇନେସମ ନାନୁ ଆଇଛେ, ଗାଇନେସମ କାହାର ଥିସି ପିଲେ ପ୍ଲାଣ୍ଟ ମାନଙ୍କର କେସରେ ଫିମେଲ ମାନଙ୍କର ରିପ୍ରଡକ୍ଟିଭ ଅର୍ଗାନକେ କହିପାରମା ଗାଇନେସମ, ସୋର୍ କର ତ ଗାଇନେମେଷ୍ଟିଆ ବେଲେ କାଣା ଇନୁ ମିନିଙ୍ଗ ବତଉଛେ ଗୋଟେ ସେକ୍ସ ରିଭର୍ସାଲ, ତାର ସେକ୍ସ ରିଭର୍ସାଲ ବେଲେ କାଣା ଏହାନେ ଯଦି ଗୋଟେ ମେଲ୍ଟେ ଅଛି, ମେଲ୍ଟାର କାମ କାଣା ହେଲା ସ୍ପର୍ମ ଡିପୋଜିଟ୍ କରିବା, ବଟ୍ ଯଦି ସେ ମେଲ୍କେ ଗାଇନେକୋମେଷ୍ଟିଆ ହେଇଛି ତ ସେ ମେଲ୍ଟା କାଣା ହେବା ଗିଭ୍ ବାର୍ଥ ଟୁ ୟଙ୍ଗ ୱାନ୍, ଆମର କେସରେ ନା ହୁଏ ବୁଝିପାରୁଛ, ବଟ୍ ତାଙ୍କର କେସରେ ଗୋଟେ ମେଲ୍ଟେ କାଣା ରିପ୍ରଡ୍ୟୁସ୍ କରିବା ଆର୍ ଚାଇଲ୍ଡ ବାର୍ଥ କରିବା ଅର୍ ଏଗ୍ ଡିପୋଜିସନ୍ କରିବା, ବୁଝୁଛ କି ନାଇଁ, ତ ମିନ୍ସ ତାପରେ ତାଙ୍କର ମାମାରୀ ଗ୍ଲାଣ୍ଡ ବି ଡେଭଲପ୍ ହେବା ଯଦି ଅଛେ, ତ ହେନୁ ତ ମାମାରୀ ଗ୍ଲାଣ୍ଡ କହି ନା ପାରୁ, ମିନ୍ସ କହିପାରମା ପେରେଣ୍ଟାଲ କେୟାର ବିହେଭିଅରଟା ଗୋଟେ ମେଲ୍ କରବା, ତ ଏନ୍ତା ଯଦି କଣ୍ଡିସନ୍ ହଉଛେ ତାହାକି ଗାଇନେକୋମେଷ୍ଟିଆ କୁହାଯାଉଛେ ହେଲା, ଯେନ୍ତାକି ତାର କେସରେ କହିଲା କ୍ଲିନଫେଙ୍କଟର ସିଣ୍ଡ୍ରୋମ ଇଟା ମେଲ୍ ହେ, କିନ୍ତୁ ତାର ଏନଲାର୍ଜ ବ୍ରେଷ୍ଟ ଟିସୁ ବୋଲେ ତାର କାଣା ହେବା ମେଲ୍ ହେଇକରି ବି ତାର ବ୍ରେଷ୍ଟ ଟିସୁ ଡେଭଲପ୍ କରବା, ବୋଲେ ବ୍ରେଷ୍ଟ ଟିସୁ ବେଲେ ବ୍ରେଷ୍ଟର ସାଇଜ୍ ବଢ଼ବା, ତାପରେ ନିପଲର ଡେଭଲପମେଣ୍ଟ ହେବା, ଏନ୍ତା କିଛି ବୁଝୁଛ ନା, ତ ମେଲ୍ ହେଇକରି ବି ତାର ବ୍ରେଷ୍ଟ ଡେଭଲପମେଣ୍ଟ ହେବା, ଦେଟ୍ ଇଜ୍ ଦ ୱାନ୍ ଟାଇପ୍ ଅଫ୍ ଗାଇନେକୋମେଷ୍ଟିଆ ହେଲା, ଏଣ୍ଡ ଫିମେଲାଇନ୍ ପିଚ୍ ଭଏସ୍, ତାର ଭଏସ୍ ବି ଚେଞ୍ଜ ହେଇଯିବା, ଯେନ୍ତା ମେଲ୍ର ଭଏସ୍ଟା କେନ୍ତା ରଫ୍ ହେଉଛି ଆଇ କି ନାଇଁ, ତ ଫିମେଲାଇନ୍ ବେଲେ କାଣା ଫିମେଲ୍କେ ବୁଝାଉଛେ, ତ ଫିମେଲ୍ର ଭଏସ୍ ଏନ୍ତା ସୁଇଟ୍ ଭଏସ୍ ଥିସି ହେଲା କି ନାଇଁ, ଲୋ ପିଚ୍ ହେଇକରି ସୁଇଟ୍ ଭଏସ୍ ଥିସି, ତ ହେନ୍ତା ତାର ଭଏସ୍ଟା ହେବା ହେଲା। ନେକ୍ସଟ ଲୋ ଏନର୍ଜି ଲେଭେଲ ସାଏ ଇନ୍ସେନ୍ସିଟିଭ, ତ ତାଙ୍କର ଏନର୍ଜି ଲେଭେଲ ଲୋ ଥିସି, ଯେନ୍ତା ବୟ ମାନେ ବହୁତ କାମ କରସନ୍ ମେହନତ କରସନ୍, ଗୋଟେ କଥାରେ କହୁଛେ କି ନାଇଁ, ନା ମୁଇଁ କମ୍ପେୟାର କରବା ମେଲ୍ ଫିମେଲ୍ ମାନେ ନା କରନ୍ ହେଁ, ବୋଲେ ନର୍ମାଲି କହୁଛେ, ଯେନ୍ତା ଇଟା ଧୋଇଯିବ ଧରିକରି ପୁରା ଚାଲିଯିବ ବହୁତଟେ, ଯେନ୍ତା କାମ କରୁଛୁଁ ହେଲା ତମେ ଦେଖିଥିବ, ହେନ୍ତା ମେହନତ ବାଲା କାମଟା ଯେନ୍ତା କରୁଛନ୍ ଏନର୍ଜି ଲାଗୁଛେ ସେଟା କରୁଛନ୍, କିନ୍ତୁ ମାଙ୍କର କେସରେ ଲୋ ହେ କରି ନା ପାରନ୍, ହାଲିଆ ହେଇଯିବେ, ତାଙ୍କର ବିହେଭିଅର ବତାଲା ହେଲା, ମେଣ୍ଟାଲ ବିହେଭିଅର ବତେଇଛି ସାଏ ଏନ୍ ସେନ୍ସିଟିଭ, ବହୁତ ସାଏ ଥିସନ୍, ଆର୍ ସେନ୍ସିଟିଭ ବେଲେ କାଣା କିଛି ତାଙ୍କୁ ହଟ୍ ହେଲେ ସେଟା କାନ୍ଦି ପକାଇବେ କିମ୍ବା କିଛି ଟାଇପ୍ ଅଫ୍ ଫିଲ୍ ହେବ ହେଲା। ନେକ୍ସଟ ପ୍ରୋବ୍ଲେମ ୱିଥ୍ ରିଡିଂ ରାଇଟିଂ ସ୍ପେଲିଂ ଅର୍ ମ୍ୟାଥ, ତ ଇନୁ କାଣା କଲା ତାଙ୍କର ପ୍ରୋବ୍ଲେମ ମାନେ ବତାଲା, ଇଟା ହଉଛେ ତାଙ୍କର ବ୍ରେନ୍ର କଥା ବତେଇଛେ, ଇନଡାଇରେକ୍ଟଲି ପ୍ରୋବ୍ଲେମ ଇନ୍ ରିଡିଂରେ ପ୍ରୋବ୍ଲେମ ହେବା, ତ ଯେନ୍ତା ନର୍ମାଲ ଗୋଟେ ଟିନେଜର ସବୁ କିଛି କରି ରିଡିଂ ରାଇଟିଂ ସବୁ କରବାର କଥା ପାରବା, ସେ ହେଟା ନାଇଁ ପାରେ, ମିନ୍ସ ମେଣ୍ଟାଲ ଏବନର୍ମାଲିଟିସ ଇନୁ ଦେଖାଯାଉଛେ, ତାର ଅର୍ଥାତ ରିଡିଂରେ ପ୍ରୋବ୍ଲେମ ରାଇଟିଂରେ ପ୍ରୋବ୍ଲେମ ସ୍ପେଲିଂ କିଛି ଲେଖବା ତାର ପ୍ରୋବ୍ଲେମ, ଏଣ୍ଡ ମ୍ୟାଥର ସଲ୍ୟୁସନ୍ ଅର୍ କରି ନା ପାରେ ହେଲା, କ୍ୱେଶ୍ଚେନର ସଲ୍ୟୁସନ୍ ସେ କରି ନା ପାରେ, ବୁଝୁଛ କି ନାଇଁ, ତ ଏନ୍ତା ତାର ମେଣ୍ଟାଲ ଏବନର୍ମାଲିଟିସ ଦେଖାଯିବା। ମେଲ୍ କେସରେ କାଣା ଦେଖାଯାଉଛି ଦେଖ, ଏ ସରି ମେନ୍ ହେଲା, ତିନିଟା ଷ୍ଟେଜ୍ ହେଲା, ତ ଲାଷ୍ଟ ମେନ୍ ଅର୍ ଏଡଲ୍ଟ କହିପାରମା, ଏଡଲ୍ଟ କେସରେ କାଣା ସିମ୍ପଟମ୍ସ ଏଜ୍ କମ୍ପେୟାର ଟୁ ଯଦି ଦେଖମା ଟିନେଜେସ୍ ଆର୍ ମେନ୍ ଭିତରେ ଦୁଇଟା ସେମ୍ ଥିସି ପିଲେ, ବସ୍ ବେଲେ କାଣା ଟିନେଜର୍ସ ହେଲା ବେଲେ ମିନ୍ସ ଏଡଲ୍ଟ ଉପରେ ଯାଉଛେ, ତ ତାର ସାଙ୍ଗେ ଏଇଟା ମ୍ୟାକ୍ସିମମ୍ ପଏଣ୍ଟ ସିମିଲାର, ବଟ୍ ଏତାକେ ଛାଡ଼ି କରି କିଛି କିଛି ପଏଣ୍ଟ ଅଛେ ଯେନ୍ଟାକି ଆମେ ଏକ୍ସଟ୍ରା ଲେଖିଛୁ, ତ ଦେଖୁ ଲୋ ସ୍ପର୍ମ କାଉଣ୍ଟ ହେଲା, ତ ଲୋ ସ୍ପର୍ମ କାଉଣ୍ଟ ହେଇଟା ଯେନ୍ ଆଗରୁ ବତାଇଥିଲା ଏଇଟା କାହାର ମାନଙ୍କର ଏଜୋସ୍ପର୍ମିଆ ଯେନ୍ତା ମେଲ୍ ମାନଙ୍କର କେସ୍ ରହୁଛେ ହେଇ ଜିନିଷଟା ହେଲା, ମିନ୍ସ ସ୍ପର୍ମ ନମ୍ବର କାଉଣ୍ଟ ତାର କମ୍ ଥିବା। ନେକ୍ସଟ ସ୍ମଲ୍ ଟେଷ୍ଟିକିଲ୍ ଏଣ୍ଡ ପେନିସ୍, ତ ପେନିସ୍ ଆର୍ ସ୍ମଲ୍ ଟେଷ୍ଟିକିଲ୍ ଆଗରୁ ବି ପଡ଼ିଥିଲା, ସେମ୍ ଜିନିଷ ଏଡଲ୍ଟ କେସ୍ରେ ହେବା, କାଣା ହେସି ଟିନେଜର୍ସର ଯେ ସପୋଜ ପେନିସ୍ର ସାଇଜ୍ ଆର୍ ଟେଷ୍ଟିକିଲ୍ ଯେତେ ବି ଥାଉ ନର୍ମାଲ ସାଇଜ୍, ମେନ୍ ଷ୍ଟେଜ୍ରେ ଅର୍ ଏଡଲ୍ଟ ଷ୍ଟେଜ୍ରେ ଆଇଲା ବେଲେ ସାଇଜ୍ଟା ଇନକ୍ରିଜ୍ କରସି ପିଲେ, ଯେନ୍ତା ଇନୁ କହିଲା ଯେନ୍ତା ଇମାନଙ୍କର ପେନିସ୍ର ସାଇଜ୍ଟା ସ୍ମଲ୍ ଅଛେ ହେଲା, ଟେଷ୍ଟିକିଲ୍ ସାଇଜ୍ ଛୋଟ ଅଛେ, ବଟ୍ ଏଡଲ୍ଟ ଟାଇମ୍ରେ ହେଟା ବହୁତ ଲୋକର କେସ୍ରେ କାଣା ହେସି ଇନକ୍ରିଜ୍ କରସି, ଏଡଲ୍ ହେଲା କି ତାଙ୍କର ସେକ୍ସ ହରମୋନ୍ ପ୍ରଡ୍ୟୁସ୍ ହେସି, ବଟ୍ ଇମାନଙ୍କର କେସ୍ରେ କାଣା ହେଇ ସ୍ମଲ୍ ସାଇଜ୍ କରି ରହିଯାଏସି, ମିନ୍ସ ୱାନ୍ ଟାଇପ୍ ଅଫ୍ ରୁଡିମେଣ୍ଟାରି ଟାଇପ୍ ହେଲା। ନେକ୍ସଟ କହିଛେ ଏନଲାର୍ଜ ଏବାଉଟ୍ ଟିସୁ ଏଣ୍ଡ ଇନକ୍ରିଜ୍ ବେଲି ଫେଟ୍,
ତ ହେଇଟା ଏନଲାର୍ଜ ବ୍ରେଷ୍ଟ ଟିସ୍ୟୁ ମେନଲି କାଣା ତମର ବ୍ରେଷ୍ଟ ଟିସ୍ୟୁ ଏନଲାର୍ଜ ହେବା ଆମର କେସ୍ରେ ଅଛି ବ୍ରେଷ୍ଟ ଟିସ୍ୟୁ ଆଣ୍ଡ ନିପଲ ହ୍ୟୁମାନ କେସ୍ରେ ଅର୍ ମେଲ୍ କେସ୍ରେ ବଟ୍ ମେଲ୍ କେସ୍ରେ କାଣା ରୁଡିମେଣ୍ଟାରି ଫର୍ମ ଅର୍ ଭେଷ୍ଟିଜିଆଲ ଅର୍ଗାନ ଟାଇପ୍ରେ କାମ କରୁଛେ ନନ୍ ଫଙ୍କସନାଲ ହିସାବରେ ଅଛେ ଅଛେ କି ନାଇଁ ଆମର ବଡିରେ ମେଲ୍ କେସ୍ରେ ବି ନିପଲ ଅଛେ ଇଟା ଅଛେ ବଟ୍ ହେଟା ନନ୍ ଫଙ୍କସନାଲ ରୁଡିମେଣ୍ଟ ଡେଭଲପ୍ ନାଇଁ ନପିଲେ ବଟ୍ ଯେନ୍ତା ଗୋଟେ ଫିମେଲର ବ୍ରେଷ୍ଟ ଡେଭଲପମେଣ୍ଟ ହେସି ହେନ୍ତା ଇନୁ ବି ଡେଭଲପମେଣ୍ଟ ହେବା ଡ୍ୟୁ ଟୁ କାଣା ଗାଇନେକୋମେଷ୍ଟିଆ ମେଷ୍ଟିଆ ହେଲା ଏଣ୍ଡ ଇନକ୍ରିଜ ବେଲି ଫେଟ୍ ତ ଯଦି ଦେଖମା କମ୍ପେୟାର କରମା ଇନୁ ତାର ବଡିର ଷ୍ଟ୍ରକ୍ଚର ମେଲ୍ ମାନେ କାଣା ଟିକେ ଫେଟି ନେଚରର ବେଲି ଫେଟ୍ ବଢ଼ବା ବେଲେ ହେଇଟା ବତାଲା ସେମାନେ କାଣା ଟିକେ ଫେଟି ନେଚରର ଥିବେ ହେଲା ମିନ୍ସ ଏନ୍ତା ନାଇଁ କି ଥିନ୍ ଥିବେ ଯେତେ ବି ସିଣ୍ଡ୍ରୋମ ଦେଖାଯାଉଛି ମେଲ୍ ମାନଙ୍କର କେସ୍ରେ ଇନୁ ଜନାପଡ଼ଲା ସେମାନେ ହେଲ୍ଦି ହେଇକରି ଟିକେ ମୋଟା ଥିବେ ଆର୍ ତାଙ୍କ ବେଲି ଫେଟ୍ଟା ଜହ ଥିବା ନେକ୍ସଟ ଲେସ୍ ମସ୍କୁଲାର କମ୍ପେୟାର ଟୁ ଅଦର ମେଲ୍ ଏମାନଙ୍କର ମସ୍କୁଲାର କମ୍ପେୟାରଟା କମ୍ ଥିବା ଏଜ୍ କମ୍ପେୟାର ଟୁ ଅଦର ମେଲ୍ ଯେନ୍ତା ମେଲ୍ ମାନଙ୍କର ବାଇସେପ୍ ଟ୍ରାଇସେପ୍ ଅଛେ କି ନାଇଁ ଚେଷ୍ଟ ମସଲ ଇଟା ମାନେ ସବୁ ଅଛେ ସିକ୍ସ ପ୍ୟାକ୍ ଇଟା ମାନେ କହୁଛୁ ଇତାର କେସ୍ରେ ଏଇଟା ଦେଖା ନାଇଁ ଯେ ମସ୍କୁଲାର ଗ୍ରୋଥଟା କମ୍ ଥିବା ନେକ୍ସଟ ହେଲା ତମର ହଉଛେ ଲୋ ସେକ୍ସ ଡ୍ରାଇଭ୍ ଲୋ ସେକ୍ସ ଡ୍ରାଇଭ୍ ବେଲେ ଯେତେବେଳେ ଏଡଲ୍ଟ କେସ୍ ହେସୁ ଯେନ୍ ସେକ୍ସର ଆଟ୍ରାକ୍ସନ୍ ଫିଲିଂ ହେସି ହେଲା ସେକ୍ସୁଆଲ ଇଣ୍ଟରକୋର୍ସର ଫିଲିଂ ହେସି ହେତା ନା ହୁଏ ଲେସ୍ ଅଫ୍ ଇଣ୍ଟରେଷ୍ଟ ଇନ୍ ଫିମେଲ୍ କହିପାର୍ମା ତ ହେତାକେ ଲୋ ସେକ୍ସ ଡ୍ରାଇଭ୍ କହିମା ବୁଝୁଛ ନା ତ ପେନିସ୍ ଇରେକ୍ସନ୍ ଯେନ୍ଟା ଗୋଟେ ଅଛେ ଆମର ନର୍ଭସ୍ କଣ୍ଟ୍ରୋଲ ଦ୍ୱାରା ହେସି ହେଲା ଡ୍ୟୁରିଂ ଦ ଟାଇମ୍ ଅଫ୍ ସେକ୍ସୁଆଲ ଇଣ୍ଟରକୋର୍ସ ଆମର ପେନିସ୍ଟା ଇରେକ୍ଟ ହେବା ହେଲା ତ ଇ କିଛି ଯେନ୍ ଫଙ୍କସନ୍ ଅଛେ ହେଟା ନାଇପାରେ ଡ୍ୟୁ ଟୁ ଲୋ ସେକ୍ସ ଡ୍ରାଇଭ୍ ହେଲା ଇଟା ସରିଲା ତମର ସବୁ ସିମ୍ପଟମ୍ସ ମାନେ ଲାଷ୍ଟ କେ ତାର ଚାନ୍ସେସ୍ ଦେଖିଦେମା ସବୁନୁ ଦେଖ ଚାନ୍ସେସ୍ ଲେଖାହେଇଛେ ଯେନ୍ତା ଇତାର କେସ୍ରେ ବି ଗୋଟେ ଚାନ୍ସ ଲେଖାହେଇଥିଲା ହେଲା କି କେତେନୁ କେତେ ଛୁଆକେ ହେଇପାର୍ସି ହେନ୍ତା ଗୋଟେ କାଣା ଚାନ୍ସେସ୍ ତ ଦେଖମା ଇତାର ଚାନ୍ସେସ୍ କାଣା ଇଟ୍ ଇଜ୍ ଏଷ୍ଟିମେଟେଡ୍ ଦେଟ୍ ୱାନ୍ ଇନ୍ ଏଭ୍ରି 500 ଟୁ 1000 ନ୍ୟୁ ବର୍ନ ମେଲ୍ସ ହେଜ୍ ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ୍ ମେକିଂ କ୍ଲିନ୍ପେଣ୍ଟର ସିଣ୍ଡ୍ରୋମ୍ ତ କାଣା କହିଲା ସରି 500 ନୁ 1000ଟା ପିଲା ଛୁଆ ପିଲେ ଓବିଅସ୍ଲି ପିଲାମାନଙ୍କ ନୁ ହଉଛେ ତ ପିଲା ଛୁଆ ଧର୍ମା ନା ଯେନ୍ ପିଲା ଛୁଆ ହେବେ ହେଲା ଯେନ୍ ମେଲ୍ ବେବି ହେବେ ସେ ଭିତରୁ ଗୁଟେ କେ ତମର କ୍ଲିନ୍ପେଣ୍ଟର ସିଣ୍ଡ୍ରୋମ୍ ହେବାର ଚାନ୍ସେସ୍ ଅଛେ ବୁଝିପାରୁଛ ନା ତ ଇ ଜିନିଷଟା ଜାନିଥ ଇଟା ଜାନବ ବେଲେ ଯେତେବେଳେ ସୋଡ଼ ନୋଟ୍ ପଡ଼୍ବା ଇ ପଏଣ୍ଟସ୍ ମାନେ ବହୁତ ହେଇଯାଉଛେ ସିମ୍ପଟମ୍ସ ମାନେ ଇତାକେ ଗୁଟେ ପଏଣ୍ଟସ୍ କରି କରି ବାକିଟା ମାନେ ଲେଖବାର ଚେଷ୍ଟା କର କିନ୍ତୁ ଲଙ୍ଗ୍ କୋଶ୍ଚିନ୍ ଯଦି ପଢ଼ୁଛେ ଡିଟେଲ୍ସରେ ଲେଖବାର ଚେଷ୍ଟା କର ହେଲା ତ ଇ ଚାନ୍ସେସ୍ଟା ଗୁଟେ ଲେଖବ ପିଲେ ହେଲା ଇଟା ଇଟା ପଏଣ୍ଟ ମାର୍କ ମିଲ୍ସି ଇ ପଏଣ୍ଟଟା ଯଦି ଭୁଲି ଗଲ ବେଲେ ସେ ଭାବବାକେ ତାର ଚାନ୍ସେସ୍ ନାଇଁ ଲେଖି ମାର୍କ କାଟି ଦେମୁ ବୋଲି କରି ହେଲା ସେଇ ହିସାବରେ ଦେଖବ ଆଉ ମୁଇଁ ନନ୍ ଡିସଜଙ୍କସନ୍ର ଡାଇଗ୍ରାମ୍ ନାଇଁ କାଟି ଇଟା ଯେନ୍ତା ହେସି ଏନ୍ତା ଜଷ୍ଟ ଖାଲି ଜାନି ପକେଇ ତ ଗୁଟେ ଡାଇଗ୍ରାମ୍ ତ ବୁଝି ସାରିଛ ସେଇ ଡାଇଗ୍ରାମ୍ ରେ ତାର ସେମ୍ ହିଁ ହେବା ହେଲା ଆଇନୁ ଯେନ୍ ସିମ୍ପଟମ୍ସ ମାନେ ଯେନ୍ ଅଛେ ସାଇନ୍ ଆଣ୍ଡ ସିମ୍ପଟମ୍ସ ତିନିଟା ଷ୍ଟେଜେସ୍ରେ ଦେଖାଯାଇଛେ ଯଦି ସୋର୍ଟ ନୋଟ୍ରେ ପଡ଼ିଲା ଚାରିଟା ପଏଣ୍ଟ ଲେଖବାର ପଡ଼୍ସି ତ ଏଇ ସିମ୍ପଟମ୍ସ କାଣା ଏଇଟା ଲେଖିଦେଲ ଆଉ ସିମ୍ପଟମ୍ସକେ ମେନ୍ଲି ଯୁଡ଼େ ପଏଣ୍ଟରେ ଲେଖବାର ଚେଷ୍ଟା କରିବ କେନ୍ତା ଲେଖବ ମୁଇଁ ବତାମି ପିଲେ ଏକ୍ଜାମ୍ ଟାଇମ୍ରେ ପ୍ରାକ୍ଟିସ୍ କେନ୍ତା କରାହେସି ହେଲା ତ ସେ ହିସାବରେ ଏଇଟା କରିବ